ଜୟ ଜଗନ୍ନାଥ। ତୁମେ ଚାହିଁଲ ବୋଲି ଚକାଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରି ଧାମ ସତେ ବୁଲୁଛି ଆଜି, କରୁଛି ଏବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।